ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏହି ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏହି ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ ଶେୟାର ସବସ୍କ୍ରାଇବ କରନ୍ତୁ। ବରଗଡ଼ରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ। ସ୍ଥାନୀୟ ଜର୍ଜ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କର ଉପସ୍ଥିତିରେ ଶୁଭ ଉଦ୍ଘାଟନ କରିଛନ୍ତି। ହସ୍ତତନ୍ତ ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଧାୟକ ତଥା ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଆପିକଲ ଅଧ୍ୟକ୍ଷ ପ୍ରଭାତ ଆଦିତ୍ୟ ମିଶ୍ର, ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା, ମୁଖ୍ୟ କୃଷି ଅଧିକାରୀ ଅମିୟ ସାହୁ, ମୁଖ୍ୟ କୃଷି ଯନ୍ତ୍ରୀ ଭୁବନେଶ୍ୱର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଚାଷୀ ଭାଇମାନଙ୍କୁ ବୈଜ୍ଞାନିକ ଜ୍ଞାନକୌଶଳ ପହଞ୍ଚାଇବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ ଶ୍ରୀମତୀ ବାନାର୍ଜୀ ତାଙ୍କ ଅଭିଭାଷଣରେ କହିଥିଲେ। ବରଗଡ଼ ଏକ କୃଷି ପ୍ରଧାନ ଜିଲ୍ଲା, ଏହାର 80% ଲୋକ କୃଷିକୁ ଜୀବିକା ଭାବରେ ଗ୍ରହଣ କରିଛନ୍ତି। ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ମାଧ୍ୟମରେ ଉନ୍ନତ ପ୍ରଣାଳୀରେ ଚାଷ କରିବା ଦ୍ୱାରା ଏବଂ ବିଭିନ୍ନ କୃଷି ଯନ୍ତ୍ରପାତିର ସାହାଯ୍ୟରେ ସେମାନେ ସୁବିଧାରେ ଚାଷ କାର୍ଯ୍ୟ କରିପାରିବା ସହିତ ତାଙ୍କର ଆର୍ଥିକ ମାନଦଣ୍ଡ ମଜବୁତ ହୋଇପାରିବ ବୋଲି ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ। ଏଠାରେ ବିଭିନ୍ନ କୃଷି ଯନ୍ତ୍ରପାତି ଉପଲବ୍ଧ ହେଉଛି ଏବଂ ପ୍ରତ୍ୟେକ ଚାଷୀ ଉପକୃତ ହୋଇପାରିବେ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ରୀତା ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ। ଚାଷୀର ମାନଦଣ୍ଡ ଉନ୍ନତ କରିବାରେ ଏହା ସହାୟକ ହେବ। ମେଳାରେ 50-75% ରିହାତି ଦରରେ ଉପକରଣ ମିଳୁଛି। ଚାଷୀ ଏହି ସୁବିଧାର ସଦୁପଯୋଗ କରନ୍ତୁ। ଆଗାମୀ 22 ପର୍ଯ୍ୟନ୍ତ 5 ଧରି ହେବାକୁ ଥିବା ଏହି ମେଳା ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଓ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନେ ଯୋଗଦେଇ ସେମାନଙ୍କର ଅନୁଭବ ଅଭିଜ୍ଞତା ବାଣ୍ଟିବା ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେମିନାର, ଆଲୋଚନା ତଥା ପ୍ରଶିକ୍ଷଣର ଆୟୋଜନରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। 18 ସୋମବାର ଦିନ ବରଗଡ଼ ଓ ସମ୍ବଲପୁର ଜିଲ୍ଲାର କୃଷି କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଚାଷୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜିଲ୍ଲା କୃଷି ଅଧିକାରୀ ଅମିୟ ସାହୁ ଏବଂ ବିଭାଗୀୟ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଆଜି ହେଉଛି ଆମେ 5 ଯେଉଁ ଆଞ୍ଚଳିକ ସ୍ତରୀୟ ଯନ୍ତ୍ରପାତି କୃଷି ମେଳା ହେଉଛି, ତାର ଆଜି ହେଉଛି ପ୍ରଥମ ଦିନ, ଉଦ୍ଘାଟନ ଦିନ। ଆମେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର ଏହି 5 ଜିଲ୍ଲାକୁ ନେଇକରି ଏହି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଉଛି। ଏବଂ ଏହି ଯନ୍ତ୍ରପାତି ମେଳାରେ ପ୍ରାୟ ଆମର 100 ଷ୍ଟଲ୍ ଲାଗିଛି, ଯେଉଁ ଷ୍ଟଲ୍ରେ କି ମୁଖ୍ୟତଃ କୃଷି ଯନ୍ତ୍ରପାତି ବିକ୍ରେତାମାନେ ତାଙ୍କର ଯନ୍ତ୍ରପାତି ପ୍ରଦର୍ଶନ କରୁଛନ୍ତି ଏବଂ ଚାଷୀ ଭାଇମାନେ ଯେଉଁ 5 ଜିଲ୍ଲାରୁ ପ୍ରାୟ 400 ଚାଷୀ ଯେଉଁ ଆସିଛନ୍ତି, ସେହି ଚାଷୀମାନେ ଯନ୍ତ୍ରପାତି ଦେଖିବେ ଏବଂ ଯନ୍ତ୍ରପାତି କିଣିବା ପାଇଁ ମଧ୍ୟ ବି ଗୋଟେ IT ସେଲ୍ କରାଯାଇଛି, ଯେଉଁଠିକି ତାଙ୍କର ଉପଯୁକ୍ତ କାର୍ଯ୍ୟପତ୍ର ଦେଇକରି ଯନ୍ତ୍ରପାତି। ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ। ମାନକେ ଅନୁରୋଧ କି ସୁଯୋଗ ଭରପୁର ଫାଇଦା ଉଠୁ ଆର୍ ଯଦି ନାଇଁ କରିବ ମୁଇଁ ଆମର ସମସ୍ତ ସମ୍ମାନ।